ଏଇଭଳି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ସ୍ୱଚ୍ଛତା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ଏଇଟାର ବହୁତ ଆବଶ୍ୟକତା ଅଛି। କାରଣ ମୁଁ ବି ଯେବେ ୱାର୍ଡ ଗୁଡ଼ା ବୁଲୁଥିଲି, ସେଇଠି ପବ୍ଲିକଙ୍କ ସାଙ୍ଗରେ ଯେତିକି ଅଫିସର ମାନେ ଅଛନ୍ତି, ଆମେ ଯଦି ସବୁ ମିଶିକି ପୁରା ସିରିୟସ୍ ହେଇଯିବା, ଯାହା ମୁଁ କହିଲି ସମସ୍ତଙ୍କୁ, ଯେତିକି ଲୋକ ଅଛନ୍ତି ଆମ ପାଖରେ, ମେୟର ମହୋଦୟ ଅଛନ୍ତି, କର୍ପୋରେଟର୍ସ ମାନେ ଅଛନ୍ତି, ପ୍ରତ୍ୟେକ ୱାର୍ଡରେ ପୁଣି ସାନିଟେସନ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ସୁପରଭାଇଜର ଅଛନ୍ତି, ତା ତଳେ ଆପଣ ଦେଖିବେ ଏତେ ସାରା ଷ୍ଟାଫ୍ ଅଛନ୍ତି, ସୁପର ଡ୍ରେନ୍ କ୍ଲିନର, ବୁଶ୍ କଟର, ମେସିନାରିଜ୍, ଇକ୍ୱିପମେଣ୍ଟ ସବୁ ଅଛି। ଯଦି କାର୍ଯ୍ୟକ୍ରମ ଠିକ୍ ଭାବରେ କରାଯିବ, ସୁପରଭିଜନ ଠିକ୍ ହେବ, ଯାହା ମୁଁ ବୁଝିଲି ଯେତିକି ମୁଁ ୱାର୍ଡ ଗୁଡ଼ା ସରପ୍ରାଇଜ୍ ଭିଜିଟ୍ରେ ବି ଯାଇଥିଲି, ସକାଳେ କେଉଁଠି ବୁଲୁନାହାନ୍ତି ଲୋକମାନେ, ସୁପରଭିଜନ ଠିକ୍ କଲେ କ'ଣ ତ ଉପରୁ ନେଇକି ତଳ ଯାଏଁ କାମଟା ଠିକ୍ ହେବ। ତା ସାଙ୍ଗରେ ଏଇ ଅଭିଯାନଟା ବହୁତ ଆବଶ୍ୟକତା ଅଛି, କାରଣ ଗୋଟେ ପବ୍ଲିକ ହିସାବରେ ଆମେ ହେଲୁ, ପବ୍ଲିକ ହିସାବରେ ବି ଆମକୁ ରେସ୍ପନ୍ସିବଲ୍ ହେବା ଉଚିତ ଆବଶ୍ୟକତା ଅଛି। କାରଣ କେଉଁ ବହୁତ ଜାଗାରେ ଆମେ ଦେଖିଛୁ ସେମାନେ ଅଳିଆ ପକାଇ ଦେଉଛନ୍ତି ରାସ୍ତା ଉପରେ, ଘରେ କେତେ ଲୋକ କନଷ୍ଟ୍ରକ୍ସନ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ ୱେଷ୍ଟ ଗୁଡ଼ା ବାହାରେ ଡମ୍ପ କରିଦେଉଛନ୍ତି, ଯେଉଁଥିପାଇଁ କି ଅସୁବିଧାଟା ହେଉଛି। ଆମେ ବି ପବ୍ଲିକ ହିସାବରେ ନିଜ ଘର ଭିତରେ ଡଷ୍ଟବିନ୍ ରଖିବା, ଠିକ୍ ଟାଇମ୍ରେ ଯେତେବେଳେ ଆସୁଛି ଗାଡ଼ି, ଏତେ ଜୋରେ ଗାଡ଼ି ଗୀତ ଗାଇ ଗାଇକି ଆସୁଛି, ଗୀତ ସମସ୍ତେ ମନେ ବି ରଖିଦେଇଥିବେ, ଯଦି ଠିକ୍ ଭାବରେ ତାକୁ ପ୍ୟାକ୍ କରିକି ତାକୁ ହ୍ୟାଣ୍ଡ ଓଭର କରିବ ସେଇ ଟାଇମ୍ରେ, ତ ଆମର ଅଳିଆ ହେବ ହିଁ ନାହିଁ ଆମର ପୁରା ସିଟିରେ। ତା ସାଙ୍ଗରେ ବହୁତ ସାରା ଆମେ ଆଲୋଚନା କରିବୁ ଆଗାମୀ ଦିନରେ ବି, କି କେଉଁଠି କେଉଁଠି ଡଷ୍ଟବିନ୍ର ଆବଶ୍ୟକତା ଅଛି, କେଉଁଠି କେଉଁଠି ୱେଣ୍ଡିଂ ଜୋନ୍ ଗୁଡ଼ାକ ଅଛି, ଯେଉଁଠି ଯେଉଁଠି ଷ୍ଟଲ୍ସ ଗୁଡ଼ାକ ଅଛି, ଲୋକମାନେ ଖାଇବା ବଗେରା ଷ୍ଟଲ୍ ଲଗାଇଛନ୍ତି, କେଉଁଠି ଆମେ ରଖାଇ ପାରିବା ପ୍ରପର୍ ଭାବରେ ଡଷ୍ଟବିନ୍ସ, ତାକୁ ମ୍ୟାନେଜ୍ କରିପାରିବା।